ଆତଙ୍କ ଖେଳାଇଛି ହାତୀପଲ। ଖାଦ୍ୟ ଲୋଭରେ ଏବେ ଜନବସତି ମୁହାଁ ହେଉଛନ୍ତି ହାତୀପଲ। ଏହାଫଳରେ ଅନେକ ସମୟରେ ମଣିଷ ଏବଂ ହାତୀ ମୁହାଁମୁହିଁ ହେଉଛନ୍ତି। ଆଉ ଏଥିରେ କେତେବେଳେ ମଣିଷର ଟାର୍ଗେଟରେ ହାତୀର ଜୀବନ ଯାଉଛି ତ କେତେବେଳେ ହାତୀର ଶିକାରରେ ମଣିଷର ମୃତ୍ୟୁ ହେଉଛି। ଏଭଳି ଅନେକ ଘଟଣା ପ୍ରତିଦିନ ସାମ୍ନାକୁ ଆସୁଛି। ଏକାସହ ହାତୀ ପଲ ଆସି ଚାଳ ଛପର ଘର ଭାଙ୍ଗିବା ସହ ଖାଦ୍ୟ ଶସ୍ୟ ଖାଇ ନଷ୍ଟ କରିଦେଉଛନ୍ତି। କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜ ବିମଳା ଫରେଷ୍ଟ ବିଟ୍ କୃଷ୍ଣପୁର ଗାଁରେ ପଶିଯାଇଥିଲେ ବାରଟିକିଆ ହାତୀପଲ। ଆଉ ଗାଁରେ ପଶି କରିଥିଲେ ଉତ୍ପାତ। ଗାଁର ଘର ଭାଙ୍ଗିବା ସହ ଭିତରେ ପଶି ଧାନ ଚାଉଳ ଖାଇ ନଷ୍ଟ କରିଥିଲେ। ଗତକାଲି ରାତି ପାଖାପାଖି 12ଟା ସମୟରେ କୃଷ୍ଣପୁର ଗାଁରେ ହାତୀ ପଲ ପଶି ଦମୟନ୍ତୀ ନାୟକଙ୍କ ଧାନ କଳ ଭାଙ୍ଗି ଚାଉଳ ଖାଇଦେଇଥିଲେ। ଧାନ କଳର କାନ୍ଥ ଭାଙ୍ଗିବା ଫଳରେ ସେଠାରେ ଥିବା କୁକୁଡ଼ା ଉପରେ କାନ୍ଥ ପଡ଼ି ସବୁ ମରିଯାଇଛନ୍ତି। ଏହାପରେ ହାତୀ ପଲ ଦମୟନ୍ତୀଙ୍କ ଶୋଇବା ଘରକୁ ମଧ୍ୟ ଭାଙ୍ଗି ତା ଭିତରେ ଥିବା ମହୁଲ ଏବଂ ଭାତ ଖାଇଦେଇଛନ୍ତି। ସେପଟେ ପେଟ ପୂରିବା ପରେ ହାତୀ ପଲ ଜଙ୍ଗଲ ଭିତରକୁ ଚାଲିଯାଇଛନ୍ତି। ତେବେ ନିଜ କଷ୍ଟ ଅର୍ଜିତ ଧନକୁ ଆଖି ସାମ୍ନାରେ ନଷ୍ଟ ହେଉଥିବା ଦେଖି ଚିନ୍ତାରେ ପଡ଼ିଛନ୍ତି ଦମୟନ୍ତୀ। କାଲି ହାତୀ 12ଟା ବେଳକୁ ପହଞ୍ଚିଲେ କେତେ ହାତୀ ଆସିଥିଲେ ଆମେ କ'ଣ ଗଣିଛୁ କି? ଆସିଥିଲେ ହେଲେ ବି 10-12ଟା ଖଣ୍ଡେ। ଆଉ ଚାଉଳ ଖାଇଲେ, ଆମର ଧାନ ଖାଇଲେ, ମେସିନ୍ ଘର ଭାଙ୍ଗିଲେ, ଆମର ମେସିନ୍ ଭାଙ୍ଗିଦେଲେ, କୁକୁଡ଼ା ଯେତିକି ଥିଲା ଆମର ମରିଲେ, ମହୁଲ ସବୁ ଖାଇଲେ। ଫରେଷ୍ଟରବାଲା ଏପର୍ଯ୍ୟନ୍ତ ଦେଖା ନାହିଁ, ସେ ଶୁଇଛି ଫରେଷ୍ଟରବାଲା। ଯେଉଁଥର ସବୁଥର ଏମିତି ଘର ଭାଙ୍ଗୁଛନ୍ତି, ଦେଖିଲା ବେଳକୁ ଫରେଷ୍ଟରବାଲା ଆସୁଛନ୍ତି, ଖାଲି କହିଦେଉଛନ୍ତି ହଁ ଏଇଟା ମିଳିବ ସେଇଟା ମିଳିବ। ଦେଖିଲା ବେଳକୁ ଘର ନାହିଁ, କିଛି ନାହିଁ, ଚାଉଳ ପତ୍ର ହିଁ ନାହିଁ, କିଛି ନାହିଁ। ଆମେ ତ ସବୁଥର ସେମିତି ଧାନ ଚାଉଳ ସବୁଥର ଖାଇଦେଉଛନ୍ତି, ଆମେ କେଉଁଠୁ ଆଣିକି ଖାଇବୁ ସବୁଥର? ହାତୀ ପଲ ଏବେ ଗାଁ ପାଖ ଖେଣ୍ଡରା ଜଙ୍ଗଲରେ ବୁଲୁଥିବାରୁ ସେଠାକାର ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। କେନ୍ଦୁଝରରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।